ପ୍ରେମ ବିବାହ ପରେ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ଅବକାଶଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ପରିବାର ଲୋକଙ୍କ ଅଭିଯୋଗ, ଝିଅଘର ଲୋକେ ପିଟି ପିଟି ମାରିଦେଇଛନ୍ତି। ଅନ୍ୟପଟେ ଅବକାଶଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ପ୍ରକୃତରେ ଅବକାଶଙ୍କ ମୃତ୍ୟୁ ପଛର କାରଣ କ'ଣ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବିବାହ ଆଉ ସନ୍ଦେହଜନକ ମୃତ୍ୟୁ, ପତ୍ନୀଙ୍କ ଘର ଆଗରେ ଆଖି ବୁଜିଲେ ଯୁବକ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଛାତ୍ର ବିଜେଡି ନେତା ଅବକାଶ ପାଇକରାଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ସନ୍ଦେହଜନକ ସ୍ଥିତିରେ ପତ୍ନୀଙ୍କ ଘର ସମ୍ମୁଖରେ ପ୍ରାଣ ହରାଇଛନ୍ତି ଅବକାଶ। ପରିବାର ଲୋକେ କହିଛନ୍ତି ଅବକାଶଙ୍କୁ ଝିଅ ଘର ପିଟି ପିଟି ମାରିଦେଇଛନ୍ତି। ନୟାଗଡ଼ ଜିଲ୍ଲା ନରେନ୍ଦ୍ରପୁର ଗାଁର ଅବକାଶ ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ରହୁଥିବା ଅପରାଜିତା ମହାରଣାଙ୍କୁ ବର୍ଷକ ତଳେ ପ୍ରେମ ବିବାହ କରିଥିଲେ। ଖଣ୍ଡଗିରି ବାରି ଭଳାଗରେ କିଛିଦିନ ଏକାଠି ରହିବା ପରେ ସୃଷ୍ଟି ହୋଇଥିଲା ମନାନ୍ତର। ନିଜ ଘରକୁ ପଳାଇ ଯାଇଥିଲେ ଅପରାଜିତା। ଶନିବାର ବୋହୂଙ୍କୁ ଫେରାଇ ଆଣିବା ପାଇଁ ପୁଅକୁ ଧରି ବୋହୂ ଘରେ ପହଞ୍ଚିଥିଲେ ଭାସ୍କର ପାଇକରାୟ। କିନ୍ତୁ ସେଠାରେ ଅପରାଜିତାଙ୍କ ପରିବାର ଲୋକେ ଅବକାଶ ଓ ତାଙ୍କ ବାପା ଭାସ୍କରଙ୍କୁ ପ୍ରବଳ ଗାଳିଗୁଲଜ କରି ଫେରାଇ ଦେଇଥିଲେ। ବାପାଙ୍କୁ ବରମୁଣ୍ଡାରେ ଛାଡ଼ି ପୁଣି ଅପରାଜିତାଙ୍କ ଘରକୁ ଯାଇଥିଲେ ଅବକାଶ। ସେଠାରେ କ'ଣ ହେଲା କେଜାଣି ଗୁରୁତର ହୋଇପଡ଼ିଲେ ଅବକାଶ। ପୋଲିସ ତାଙ୍କୁ ଆଣି ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠି ଅବକାଶଙ୍କର ମୃତ୍ୟୁ ହୋଇଥିଲା। ଅବକାଶଙ୍କ ପରିବାର କହୁଛନ୍ତି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତତେ ତ କହିଲା ମୁଁ ତୋର ଘରକୁ ନେବି ବହି, ତୋ ଅଫିସକୁ ଆଣିବି ବହି, ତୁ ଆଉ କାହିଁକି ପର ପିଲାଙ୍କ ହାତରେ ବୁଲୁଛୁ, ଏତେ କଥା ତାଙ୍କ ଭିତରେ ଡିସ୍ପାସ୍। ଏଇ କଥାଟା ମୋତେ ମୋ ପୁଅ କହିଲା। କୋର୍ଟ ମ୍ୟାରେଜ୍ ମୋ ସାଙ୍ଗରେ କରିଛୁ, ତୁ ଆଉ କାହା ସାଙ୍ଗରେ ଯାଉଛୁ ଆଉଛୁ ବୋଲି ତାଙ୍କ ଘର ଲୋକ କହିଲେ ତୁ ବେଶୀ କମ୍ ରୋଜଗାର କରୁଛୁ, ତୋ ସାଙ୍ଗରେ କ'ଣ ଆମେ ବାହା ଦେବୁ, ତୁ ବେଶୀ ରୋଜଗାର କର ତାହେଲେ ତୁ ବାବୁ ଇଏ କହିବା। ମୁଁ ତ କୋର୍ଟ ମ୍ୟାରେଜ୍ କରିଛି, ମୋ ଘରକୁ ମୁଁ ନେଇଯିବି, ମୁଁ ଦାବି କରିବି ସିଏ ଆମ ପୁଅକୁ ମାରିଛି, ମୁଁ ସିଏ ମରୁ ବିଷ ଖାଇକି। ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅପରାଜିତା, ବରଂ ପାଲଟା ଅଭିଯୋଗ କରିଛନ୍ତି ଯେ ଅବକାଶଙ୍କର ଅନ୍ୟ ଜଣେ ଝିଅ ସହ ସମ୍ପର୍କ ଥିଲା। ସେ ତାର ପ୍ରତିବାଦ କରିବାରୁ ଅବକାଶ ତାଙ୍କୁ ନର୍ସ ନିହାରିକାଙ୍କ ପରି ମାରିଦେବାକୁ ଧମକ ଦେଇଥିଲେ। ଶନିବାର ଅବକାଶ ତାଙ୍କ ଘରକୁ ଆସି ବିଷ ପିଇବା ସହ ରଡ଼ରେ ମୁଣ୍ଡକୁ ପିଟି ଦେଇଥିଲେ। ତାଙ୍କ ବ୍ୟାଗରେ ଅଲୱେଜ ସବୁବେଳେ ଗୋଟେ କଳା ଛୁରୀ ଥାଏ, ସବୁବେଳେ ତାଙ୍କ ପାଖରେ ଗୋଟେ ଫାଇଲ ମାନେ ଦେଖିଥିବେ ଗୋଟେ ବ୍ୟାଗ ଥାଏ, ପ୍ଲାଷ୍ଟିକ ବ୍ୟାଗ ଯେଉଁଥିରେ ଆମେ ସବୁ ତକ ସାର୍ଟିଫିକେଟ ଗୁଡ଼ା ରଖୁ, ସେଇଥିରେ ସେ ସବୁକିଛି ଜିନିଷ ରଖନ୍ତି, ପ୍ଲସ୍ ତା ଦେହରେ ଗୋଟେ ଛୁରୀଟେ ବି ରଖନ୍ତି। ସେ ନିହାରିକାର ମର୍ଡର କେସ୍ ଭଳିଆ ମତେ କୁହନ୍ତି, ସେଇଭଳିଆ। ଅବକାଶଙ୍କ ମୁଣ୍ଡ ଓ ବେକରେ ଲାଗିଛି ଗଭୀର ଆଘାତ। ଏଠି ପ୍ରଶ୍ନ ଉଠୁଛି କିଏ କହୁଛି ସତ, ଅପରାଜିତା ନା ଅବକାଶଙ୍କ ପରିବାର? କେମିତି ପ୍ରାଣ ହରାଇଲେ ଅବକାଶ, ବିଷ ପିଇଥିଲେ ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ? କେଉଁ ଅବସ୍ଥାରେ ଅବକାଶଙ୍କୁ ଉଦ୍ଧାର କରିଥିଲା ପୋଲିସ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁ ପ୍ରଫୁଲ୍ଲ ସିଂହଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।